ଏଠିକି ଯିବ ଚାଲିରେ ତୋର ପଦ୍ମ ଫୁଟେ ହସରୁ ଘଇଟା ତ ପଳେଇବା ତାଙ୍କ ବାଟରେ। ଏବେ ମୁଁ ଯାଉଛି ମୋ ଏକ୍ସ ବୟଫ୍ରେଣ୍ଡ ବାହାକୁ। ହୃଦୟ ଭାରି ଜଣେ ଯାହାକୁ ଧରେ उठाइए ना, उठाइए ना। ହ୍ୟାଲୋ, ସେ ଗଲେଣି ହେରି। ଆସିଲୁ ତୁ ଯେବେ ଜୀବନେ ମୋ ରଙ୍ଗ ଧନ ତମେ ପାଡ଼ି ଦେଇଛ। ଧନ ଟିକେ ଗ୍ୟାଷ୍ଟ୍ରିକ୍ ହେଇଯାଉଛି। ଜହ୍ନ ପରି ଲୁଚ କାଳି ଖେଳେ ଏଇ ମନରେ ବେବେ ପାଖେ ଥିଲା ହଜି ଗଲାରେ କେହି ରିପୋର୍ଟ ଲେଖିଦେ ମେରେ ବେବେ ଜୀବନେ ମୋ ରଙ୍ଗ ନେଇ ସେଇ ରଙ୍ଗ ବୋଳି ଦେ ତୁ ମୋ ଛାତିରେ ମାହିରେ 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 ଜହ୍ନ ପରି ଲୁଚ କାଳି ଏ ସମୟରେ ପୁଣି କିଏ ଆସିଲେ? ଧନ ଏଥର ଖେଳ ଆଗେଇବା। ଆଜି ଦିନଟା ହିଁ ଭଲ ନାହିଁ। ମନାଲି ରହ ଶଳା ଆଜି ଗୋଟେ ପାନେ କରୁଛି। मेरे तो ଜାନ ଏଥର କିଏ ଆସିଛନ୍ତି? ହଁ ତମ ଜାନର ଘଇତା ଆସିଲେ। ମୁଁ ଶୁଆଟି ବିଲରେ ଖଟି ଖଟି ମୋର ବାହାରୁଛି ଝାଳ, ତୁ ଶାଳି ଭାଇକିନା ଏଠି ଘରେ ବସି କରୁଛୁ ଖେଳ। ଆରେ ନବଘନ ତୁ ପୁଣି ମୋ ଭାଇକା ସହ କନ କନ ଖେଳ ହବ ଖେଳ ପ୍ରେମ କବାଡି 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 ପ୍ରେମ କବାଡି ହବ ଖେଳ ହବ ପ୍ରେମ କବାଡି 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 ଭଲ ଲାଗିଥାଏ ଲାଇକ୍ ଆଉ ସବସ୍କ୍ରାଇବଟା କରିବେ ଆଉ କମେଣ୍ଟଟା ସେଟା ବି କରନ୍ତୁ। ଯଦି ଆପଣଙ୍କୁ ଛୋଟ ପିଲାମାନଙ୍କ ଦ୍ୱାରା କରାଯାଇଥିବା କୌଣସି କାର୍ଯ୍ୟ ଭୁଲ ଅନୁଭୂତ ହେଉଛି ଜଣାନ୍ତୁ, ନହେଲେ ସାନ ଭାଇ କ୍ଷମା କରିଦେବା। ଆଉ କ'ଣ କହିବା? ହଁ, ଯଦି ଆପଣଙ୍କୁ এই ଭିଡ଼ିଓଟା ଭଲ ଲାଗିଛି ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବଟା କରିବେ। ଆଉ ଯଦି এই ଭିଡ଼ିଓଟା ଭଲ ଲାଗିଛି ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ।